ଗତ ଶନିବାରଠୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେଗୁନିଆ ବ୍ଲକ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡୁଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ଦୈନିକ କାର୍ଯ୍ୟକ୍ଷେତ୍ରରେ ବହୁ ଅସୁବିଧା ଦେଖାଦେଇଛି। ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଲଗାଣ ବର୍ଷାରେ ବହୁ ପରିବାର ବେସାହାରା ହୋଇଯାଉଛନ୍ତି। ଏହି ଲଗାଣ ବର୍ଷାରେ ଗଡ଼ମାଣତୀର ଗ୍ରାମ ପଞ୍ଚାୟତର ଉପରଗଡ଼ ତାଳସାହିରେ ବାସ କରୁଥିବା ଅରୁଣ କୁମାର ସୁନ୍ଦର ରାୟଙ୍କ ଦୁଇ ବଖରା ଚାଳ ଘର ଏବଂ ତହପୁରୀ ସୁନ୍ଦର ରାୟ ସ୍ୱାମୀ ସ୍ୱର୍ଗତ ଇନ୍ଦ୍ରମଣି ସୁନ୍ଦର ରାୟଙ୍କର ଦୁଇ ବଖରା ଚାଳ ଘର ଭାଙ୍ଗି ଯାଇଥିବାରୁ ସେମାନେ ଏହି ବର୍ଷାରେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ବେଗୁନିଆ ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ବିଜୟ କୁମାର ମାର୍ଥା ଏବଂ ସୁପରଭାଇଜର କୃଷ୍ଣଚନ୍ଦ୍ର ମହାପାତ୍ର ଗଡ଼ମାଣତୀର ଗ୍ରାମରେ ପହଞ୍ଚି ତଦନ୍ତ କରିଛନ୍ତି। ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।